ପଟ୍ଟାମୁଣ୍ଡାଇ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ପର୍ବ ଓ ସାରସ୍ୱତ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଦୁର୍ଯ୍ୟୋଧନ ପରିଡ଼ାଙ୍କ ଅଧ୍ୟକ୍ଷତା ଓ ବରିଷ୍ଠ ସାମ୍ବାଦିକ ଅନିଲ ଚୌଧୁରୀଙ୍କ ସଞ୍ଚାଳନାରେ ସ୍ଥାନୀୟ ମଙ୍ଗଳା ମଣ୍ଡପଠାରେ ଆୟୋଜିତ ଉତ୍ସବକୁ ପଟ୍ଟାମୁଣ୍ଡାଇ କଲେଜ ଅଧ୍ୟକ୍ଷ ପ୍ରଫେସର ଉମାକାନ୍ତ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପଟ୍ଟାମୁଣ୍ଡାଇର ଅତିରିକ୍ତ ତହସିଲଦାର ଦିଲ୍ଲୀପ କୁମାର ନାୟକ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ଦ୍ଧାରିତ ମାର୍ଗରେ ଗଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଗୌରବର ଅଧିକାରୀ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଉତ୍ସବର ଉଦ୍ଘାଟକ ପ୍ରଫେସର ଉମାକାନ୍ତ ପାତ୍ର ପଟ୍ଟାମୁଣ୍ଡାଇ ସଚେତନ ନାଗରିକ ମଞ୍ଚର ଉଦ୍ୟମକୁ ପ୍ରଶଂସା କରିବା ସହିତ ନୂତନ ପରମ୍ପରା ସୃଷ୍ଟି କରିଥିବାର କହିଥିଲେ। ଚଳିତ ଦୁର୍ଗାପୂଜା ଭାଇଚାରାର ସହର ପଟ୍ଟାମୁଣ୍ଡାଇର ଗଣପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥିବା ପଟ୍ଟାମୁଣ୍ଡାଇର ଆଦର୍ଶ ଥାନାର ଜଣେ ମହିଳା ପୋଲିସ ଅଧିକାରିଣୀଙ୍କୁ ସମ୍ବର୍ଦ୍ଧିତ କରାଯାଉଥିବାରୁ ମାତୃଜାତି ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ କରିଥିବାର ପଟ୍ଟାମୁଣ୍ଡାଇ ସଚେତନ ନାଗରିକ ମଞ୍ଚକୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ କବୟିତ୍ରୀ ଚାରୁଲତା ଭୂଇଁଆ ଓ କବୟିତ୍ରୀ ଆରାଧନା ଦାସଙ୍କ ସଂଯୋଜନାରେ ନାରୀ ଶୀର୍ଷକ ଭଳି ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ସମ୍ବର୍ଦ୍ଧନା ପର୍ବରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ଶ୍ରୀମତୀ ବନ୍ଦନା ପାତ୍ରଙ୍କୁ ତାଙ୍କର କାର୍ଯ୍ୟଦକ୍ଷତା ଓ ପୋଲିସ ସେବା ଯୋଗାଇଦେବା, ସର୍ବୋପରି ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ପଟ୍ଟାମୁଣ୍ଡାଇର ସର୍ବୋଚ୍ଚ ସମ୍ମାନ ସୁକନ୍ୟା ସମ୍ମାନ 2025ରେ ସମ୍ମାନିତ କରାଗଲା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ। ମ୍ୟାଡ଼ାମ୍, ଆପଣ ପରିଚୟ? ମୁଁ ଆରାଧନା ଦାସ, ପ୍ରଧାନ ଶିକ୍ଷୟିତ୍ରୀ, ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟ, ପତ୍ରପୁର। ନାଗରିକ ମଞ୍ଚ ପକ୍ଷରୁ, ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି ଆଦର୍ଶ ଥାନା ଅଧିକାରୀ ଯେଉଁ ସୁକନ୍ୟା ସମ୍ମାନ କରାଯାଇଛି, କ'ଣ କହିବେ ସେ ସମ୍ପର୍କରେ? ମୁଁ ତ ବହୁତ ଖୁସି, କାରଣ ଜଣେ ମହିଳା ହେଇକି ଗୋଟେ ଏତେ ବଡ଼ ସମ୍ବେଦନଶୀଳ ଜାଗା ଆମର ପଟ୍ଟାମୁଣ୍ଡାଇ, ସେଥିରେ ସେ ଏଇ କାର୍ଯ୍ୟକ୍ରମ ସବୁ କରିଛନ୍ତି। ବିଭିନ୍ନ ପର୍ବପର୍ବାଣୀରେ ସେ କାର୍ଯ୍ୟକ୍ରମ କରି ଆସୁଛନ୍ତି, କିନ୍ତୁ ଏଇ ଯେଉଁ ନିକଟରେ ଦୁର୍ଗା ପୂଜା ହେଇଥିଲା, ସେଥିରେ ଅନେକ ମେଢ଼ ତ ହୁଏ, ଯେଉଁ ଭିଡ଼ ତା ଦେହରେ ସେଇଭଳିଆ ଜାଗାରେ ସେ ନିଜେ ଆଗକୁ ଆସି ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି ବା ଯେଉଁ ତାଙ୍କର ପ୍ରତିବଦ୍ଧତା ସେ ଦେଖେଇଛନ୍ତି, ସେଥିରେ ଆମେ ସମସ୍ତେ ଖୁସି। ତେଣୁ ଏଇଭଳି ଜଣେ ନାରୀଙ୍କୁ ଆମେ ଯଦି ଆଜି ଯେଉଁ ସମ୍ବର୍ଦ୍ଧିତ କରାଗଲା ନାଗରିକ ମଞ୍ଚ ତରଫରୁ, ସେଇଟା ସବୁଆଡ଼ୁ ଗୋଟେ ବାର୍ତ୍ତା ଯିବ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେବ ଏବଂ ସମାଜରେ ନାରୀମାନେ ଦୁର୍ବଳା ନୁହନ୍ତି, ସେ ସେଇଟା କରିକି ଦେଖେଇଛନ୍ତି। ଆମେ ସମସ୍ତେ ଖୁସି। ଇତିହାସ ଅଛି, ନାରୀମାନେ ଭାରତବର୍ଷରେ ବହୁତ ଉଲ୍ଲେଖନୀୟ କାମ କରିଛନ୍ତି, ଦେଶ ସେବାରେ ନିଜକୁ ମଧ୍ୟ ନିୟୋଜିତ କରିଛନ୍ତି। ଆପଣ ଜଣେ ନାରୀ, ତେବେ ଇଏ ସମାଜ ପ୍ରତି ଯେଉଁ ଅନ୍ୟ ନାରୀମାନେ ଅଛନ୍ତି, ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନଙ୍କ ପ୍ରତି କ'ଣ ଆପଣଙ୍କ ବାର୍ତ୍ତା ଯିବ? ମୁଁ ତ କହିବି, ସମସ୍ତେ ନିଜେ ସଚ୍ଚୋଟ ହୁଅନ୍ତୁ ଏବଂ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ ଏବଂ ନିଜେ ପଦାକୁ ଆସିକି, ବାହାରକୁ ଆସିକି ଅନ୍ୟମାନଙ୍କୁ ଗୋଟେ ଏଇଭଳି ଦେଖିଲା ଭଳି କାମ କରିକି ଦେଖାନ୍ତୁ। ସମସ୍ତଙ୍କର ଗୋଟେ ନାରୀମାନଙ୍କ ପ୍ରତି ଆହୁରି ସମ୍ମାନ ସୃଷ୍ଟି ହେବ ଏବଂ ଗୋଟେ ନାରୀ ଚାହିଁଲେ ହିଁ ଏ ଦେଶର ବହୁତ ପରିବର୍ତ୍ତନ ହେଇପାରିବ। ମୋ ନାଁ ଶେଖ ସରାତୁଲ୍ଲା, ଆମ ଘର ପଟ୍ଟାମୁଣ୍ଡାଇ 11 ନମ୍ବର ୱାର୍ଡ଼। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି ଆଦର୍ଶ ଥାନା ଅଧିକାରିଣୀଙ୍କୁ ସୁକନ୍ୟା ସମ୍ମାନ ଦିଆଯାଇଛି, କ'ଣ କହିବେ ସେ ସମ୍ପର୍କରେ? ମୋର ଆଦର୍ଶ ଥାନାର ଯେଉଁ ଥାନା ଅଧିକାରିଣୀ ବନ୍ଦନା ପାତ୍ର ଅଛନ୍ତି, ସେ ନିଷ୍ଠାପର ସହିତ କାର୍ଯ୍ୟ କରିଛନ୍ତି। ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଆମେ ଦେଖିଲୁ ଯେ ଏଥିରେ ମୁସଲିମ ପର୍ବ ଠିକ୍ ପୂର୍ବରୁ କିଛି ଗୋଟେ ଛୋଟିଆ ମୋଟିଆ ଗଣ୍ଡଗୋଳ ଗୋଟେ ଘଟିଗଲା, ଯାହାକୁ ଏକ ସାମ୍ପ୍ରଦାୟିକ ରୂପରେଖ ଚାଲିଯିବାକୁ ଦିଗ ଗତି କରୁଥିଲା, ତାହାକୁ ସିଏ ପ୍ରତିହାର କରି, ପ୍ରତିରୋଧ କରି, ଯାହାକୁ ତାକୁ ସମ୍ବେଦନଶୀଳ ଭିତରେ ମୁସଲମାନମାନଙ୍କର ପର୍ବ 5 ସେପ୍ଟେମ୍ବରରେ ଯେଉଁଟା ହଜରତ ମହମ୍ମଦଙ୍କ ଜୟନ୍ତୀରେ ସେ ମଧ୍ୟ ସହଯୋଗ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ମୁସଲମାନମାନେ ପର୍ବ ପାଳନ କଲେ। ତତ୍ପରେ ଆସିଗଲା ଦୁର୍ଗା ପୂଜା ସମୟ। ଦୁର୍ଗା ପୂଜା ସେ କାଳେ କୌଣସି ଗୋଟେ ଗଣ୍ଡଗୋଳ ଘଟିଯିବ, ମାନେ ବିଭିନ୍ନ ପଡ଼ୋଶୀ ଜାଗା ମାନଙ୍କରେ ସେଭଳି ସମ୍ବେଦନଶୀଳ ଅବସ୍ଥାରେ ମଧ୍ୟ ଥିଲା। ତେଣୁ ୟାକୁ ମଧ୍ୟ ପ୍ରତିହତ କରିବା ପାଇଁ ସେ ଏକ ନାଗରିକ କମିଟି ତା ତରଫରୁ ଗୋଟେ ଶାନ୍ତି କମିଟି ସେ ଗଠନ କରିବାରେ ପ୍ରୟାସ କରିଛନ୍ତି। ଶାନ୍ତି କମିଟି କରି ଶୃଙ୍ଖଳା ସହିତ ସେ ନିଜେ ପ୍ରତ୍ୟେକ ମେଢ଼ ପାଖକୁ ଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରି ଖୁବ୍ ଆନନ୍ଦ ଉତ୍ସାହରେ ଶାନ୍ତି ଶୃଙ୍ଖଳାରେ ଆମର ଯେଉଁ ପର୍ବ ପାଳନ ହେଲା ଦୁର୍ଗା ପୂଜାରେ, ସେଥିରେ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ, ଛୋଟ ମୋଟ ଘଟଣା ମଧ୍ୟ କିଛି ଘଟିନାହିଁ। ସେଥିରେ ଏଭଳି ସେ କାର୍ଯ୍ୟ କରିଥିବାରୁ ଜଣେ ନାରୀ ହେଇ ସେ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କୁ ନିଶ୍ଚିତ ତାଙ୍କ ଭୂୟସୀ ପ୍ରଶଂସା ଆମେ କରୁଛୁ। ଆଉ ଏଭଳି ଯଦି ନାରୀ ସମାଜକୁ ଆମେ ପ୍ରୋତ୍ସାହନ କଲେ, ଆଗରେ ଆଗାମୀ ଦିନରେ। ଅନ୍ୟ ନାରୀମାନେ ମଧ୍ୟ ଆଗକୁ ଆସିବେ ଏବଂ ସମାଜ ସାଙ୍ଗେ ମିଶି ସେ ଏଭଳି ଉନ୍ନତ କାମ କରିପାରିବେ। ସେ ପ୍ରୋତ୍ସାହନ ପାଇଁ କେବଳ ଆମେ ତାଙ୍କୁ କରୁଛୁ, ଭୁଲି ପାରିବୁନି ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା। ଏବଂ କାର୍ଯ୍ୟଦକ୍ଷତା ଉପରେ ଆମେ ନାଗରିକ ମଞ୍ଚ ସ୍ଥିର କଲୁ ଯେ ତାଙ୍କୁ ଗୋଟେ ସମ୍ମାନରେ ସମ୍ମାନିତ କରିବୁ। ତେଣୁ ଆମେ ତାଙ୍କୁ ସମ୍ମାନ।